ନମସ୍କାର, ମୋ ମତର ନୂତନ ଏକ ଅଭ୍ୟାସ। ମୁଁ ନବ ମହାପାତ୍ର, ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଦିଲ୍ଲୀ ନିର୍ବାଚନ ପରେ। ଦିଲ୍ଲୀରେ ଆଜି ନିର୍ବାଚନର ଶେଷ ପର୍ଯ୍ୟାୟ, ଯାହା କୁହାଯାଏ ଭୋଟ ଗଣତି, ଆଜି ଶେଷ ହେଇଛି। ଆମ ଆଦମୀ ପାର୍ଟି 62 ଆସନ ଦଖଲ କରି ପୁଣି ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଆସନ ଅକ୍ତିଆର କରିବାରେ ସଫଳ ହୋଇଛି। ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କର ଦ୍ୱିତୀୟ ଟର୍ମ ଆରମ୍ଭ କରିଛନ୍ତି। ଯଦି ଆମେ ଦେଖିବା, ଗତ 8 ତାରିଖ ଦିନ 70 ଆସନ ବିଶିଷ୍ଟ ଦିଲ୍ଲୀ ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ 70 ଆସନ ପାଇଁ ନିର୍ବାଚନ ହୋଇଥିଲା। ପାଖାପାଖି 58% ମତଦାନ ହୋଇଥିଲା ଏବଂ ଫଳାଫଳ ପାଇଁ ସମସ୍ତେ ଆଶାବାଦୀ ଥିଲେ। ଆମ ଆଦମୀ ପାର୍ଟି ନିର୍ବାଚନ ହେବା ପରେ 8 ତାରିଖ ପରେ ନିର୍ବାଚନ କମିଶନଙ୍କୁ ମଧ୍ୟ ଇସାରା କରିଥିଲେ, ନିର୍ବାଚନ କେତେ ପ୍ରତିଶତ ଭୋଟ ଦିଆଯାଇଛି ତାକୁ ନେଇ ମଧ୍ୟ ଗୋଟେ ନିର୍ବାଚନ କମିଶନଙ୍କ ଉପରକୁ ଆମ ଆଦମୀ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରିଥିଲା। ବିଜେପି ମଧ୍ୟ ଆଶାବାଦୀ ଥିଲା। ବିଜେପିର ଦିଲ୍ଲୀ ଅଧ୍ୟକ୍ଷ ମନୋଜ ତିୱାରୀ ମଧ୍ୟ 48 ଆସନରେ 8 ତାରିଖ ଦିନ ଯେଉଁ ନିର୍ବାଚନ ଥିଲା, ଦିନ 3 ପରେ ବିଜେପିକୁ ପ୍ରଚୁର ପରିମାଣରେ ଭୋଟ ମିଳିଛି ଏବଂ 48 ଆସନରେ ବିଧାୟକମାନେ ଜିତିବେ ଏବଂ ଦିଲ୍ଲୀ ସିଂହାସନକୁ ବିଜେପି ଦଖଲ କରିବ ବୋଲି ମନୋଜ ତିୱାରୀ ପୁରା ଦୃଢ଼ତାର ସହ କହିଥିଲେ। ଏଇଥିପାଇଁ କହିଥିଲେ ଯେ 70 ଆସନ ବିଶିଷ୍ଟ ଦିଲ୍ଲୀ ନିର୍ବାଚନକୁ ବିଜେପି ଅକ୍ତିଆର କରିବା ପାଇଁ ତମାମ ହେଭି ୱେଟ୍ ମାନଙ୍କୁ ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ହେଭି ୱେଟ୍ କ୍ୟାବିନେଟ୍ ମନ୍ତ୍ରୀ, ଅନେକ ପ୍ରଚାରକ ସଂଗଠକ ମଧ୍ୟ ଏହି ନିର୍ବାଚନ ମଇଦାନରେ ବିଜେପି ସହ ସାମିଲ ହୋଇଥିଲେ। ସେପଟେ ଆମ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ପ୍ରଶାନ୍ତ କିଶୋର ଯିଏ ଅଛନ୍ତି ରାଜନୈତିକ ବିଶାରଦ, ନିର୍ବାଚନକୁ ନେଇକି ଯିଏ ରଣନୀତି ପ୍ରସ୍ତୁତ କରନ୍ତି, ପ୍ରଶାନ୍ତ କିଶୋର ଜେଡିୟୁରୁ ବିତାଡ଼ିତ ହେବା ପରେ ଆମ ଆଦମୀ ପାର୍ଟି ସହ ମିଶିଥିଲେ, ଯାହା ପୁଣି ପ୍ରମାଣିତ କରିଛନ୍ତି ପ୍ରଶାନ୍ତ କିଶୋର ଯେ ତାଙ୍କର ସେ ଯୋଉ ନିର୍ବାଚନକୁ ନେଇ ଯୋଉ ରଣନୀତି କରନ୍ତି, ରଣନୀତିରେ କିଭଳି ଭାବରେ ପୁଣି ଥରେ ସକ୍ସେସ ହୋଇଛନ୍ତି ଏବଂ ଯାହା ଆମ ଆଦମୀ ପାର୍ଟିର ସକ୍ସେସର ରେକର୍ଡ ହିଁ ବୟାନ କରୁଛି। ଆମ ଆଦମୀ ପାର୍ଟି ଯାହାକି ଆନ୍ନା ହଜାରେଙ୍କର ସତ୍ୟାଗ୍ରହରୁ ଏହି ଦଳ ସୃଷ୍ଟି ହୋଇଥିଲା, ଲୋକପାଳ ନେଇ ଆନ୍ନା ହଜାରେ ଯୋଉ ସତ୍ୟାଗ୍ରହ କରୁଥିଲେ ଯନ୍ତର ମନ୍ତର ଠାରେ, ତାଙ୍କର ମୁଖ୍ୟ ସହଯୋଗୀ ଭାବରେ କିରଣ ବେଦୀ, ଅରବିନ୍ଦ କେଜରିୱାଲଙ୍କ ଭଳି ଅନେକ ନେତା ସାମିଲ ଥିଲେ ଆନ୍ନା ହଜାରେଙ୍କ ସହିତ। ପରବର୍ତ୍ତୀ ସମୟରେ ଆନ୍ନା ହଜାରେଙ୍କ ଠାରୁ ମତ ପାର୍ଥକ୍ୟରେ ଦୂରେଇ ଅରବିନ୍ଦ କେଜରିୱାଲ ଆମ ଆଦମୀ ପାର୍ଟି ଗଠନ କଲେ ଏବଂ ଦିଲ୍ଲୀ ନିର୍ବାଚନରେ ଅବତୀର୍ଣ୍ଣ ହେଲେ। ପ୍ରଥମ ସୋପାନରେ 2013 ଯଦି ବା ଆଶାନୁରୂପ ଫଳ ମିଳିଲା ନାହିଁ, 28 ଆସନ ମିଳିଥିଲା। କଂଗ୍ରେସ ସମର୍ଥନରେ 2 ଶାସନ କଲେ, ତାପରେ ଲଗାତାର 67 ଆସନ 2015 ଜିତି ପୁରା କ୍ଲିନ୍ ସୁଇପ୍ କରି ଦିଲ୍ଲୀ ଆସନ ଅକ୍ତିଆର କଲେ। 2020 ଯଦି ଆଜିର ନିର୍ବାଚନ ଫଳାଫଳକୁ ଦେଖିବା, ପୁରା 62 ଆସନରେ ଯଦି ବା 67 ଆଉ 62 5 ଆସନ ମାତ୍ର ଆମ ଆଦମୀ ପାର୍ଟି ଏଥରକ ନିର୍ବାଚନରେ ହରେଇଛି, କିନ୍ତୁ ତାର ସେଇ କ୍ରେଜ ପୁଣି ଦିଲ୍ଲୀ ନିର୍ବାଚନ ଏବଂ ଦିଲ୍ଲୀ ଆସନକୁ ଅକ୍ତିଆର କରିବାରେ ଆମ ଆଦମୀ ପାର୍ଟି ସଫଳ ହେଇଛି। ଯଦି ଆମେ ଭୋଟ ପରସେଣ୍ଟେଜ ଉପରେ ନଜର କରିବା, ଆମ ଆଦମୀ ପାର୍ଟିକି 53.5% 53.5% ଭୋଟ ମିଳିଥିବା ବେଳେ ବିଜେପି କି 38.8% ଭୋଟ ମିଳିଛି। ଯଦି ଆମେ କଂଗ୍ରେସ କଥା ଚିନ୍ତା କରିବା, କଂଗ୍ରେସ 2015 ମୂଳପୋଛ ହୋଇଯାଇଥିଲା ଦିଲ୍ଲୀରେ, ଏଥରକ ମଧ୍ୟ ମୂଳପୋଛ ହୋଇଯାଇଛି। ଖାତା ଖୋଲିବାରେ, ଗୋଟିଏ ଆସନ ଜିତିବାରେ କଂଗ୍ରେସ ବିଫଳ ହୋଇଛି। କଂଗ୍ରେସ କୋଉଠି ନା କୋଉଠି ଗୋଟେ ପଛରେ ପଡିଯାଇଛି। ଯଦି ବା କଂଗ୍ରେସ ଏଠି ନିଜର ଖାତା ଖୋଲି ପାରିନାହିଁ, ତଥାପି ଆମ ଆଦମୀ ପାର୍ଟି ଯେହେତୁ ଏଠି ସରକାର କରିଛି, କଂଗ୍ରେସର ପୁରା ବିରୋଧୀ କୁହାଯାଉଥିବା ବିଜେପି ଯେହେତୁ ଏଠି ହାରି ଯାଇଛି, କଂଗ୍ରେସ କୋଉଠି ନା କୋଉଠି ଖୁସି ମନାଉଛି। କଂଗ୍ରେସ ପୁଣି ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଭୋଟର, ଯାହାର ପ୍ରମାଣ ଦିଲ୍ଲୀରୁ ହିଁ ମିଳିଛି। 2015 ନିର୍ବାଚନରେ ଖାତା ଖୋଲିବାକୁ ସକ୍ଷମ ହୋଇନଥିବା କଂଗ୍ରେସ ପୁଣି ଦିଲ୍ଲୀ ନିର୍ବାଚନ 2020 ମଧ୍ୟ ଦିଲ୍ଲୀରେ କଂଗ୍ରେସ ଖାତା ଖୋଲିବାକୁ ଏଥରକ ମଧ୍ୟ ସକ୍ଷମ ହୋଇନାହିଁ ଏବଂ ତାର ଭୋଟ ପରସେଣ୍ଟେଜ ମଧ୍ୟ 4.28% ଖସିଯାଇଛି। ଯଦି ଅନ୍ୟ ଦଳମାନଙ୍କ ଉପରେ ନଜର ପକେଇବା, BSP ମାତ୍ର 0.6% ଭୋଟ ପାଇଥିବା ବେଳେ CPI 0.2, CPIM 0.1, JDU 0.7 ଏବଂ LJP 0.4% ମାତ୍ର ଭୋଟ ପାଇଛନ୍ତି। ତ ସେଠି ପୁରା ଆମ ଆଦମୀ ପାର୍ଟିକୁ ବିପୁଳ ସମର୍ଥନ ମିଳିଛି। ଏଇଥିପାଇଁ ସମର୍ଥନ ମିଳିଛି ବୋଲି ଆଲୋଚନା ହେଉଛି ଯେ ଦିଲ୍ଲୀ ସରକାର ମାଗଣାରେ
ବିଜୁଳି ମାଗଣାରେ ଘର, ମାଗଣାରେ ପାଣି, ମାଗଣାରେ ସ୍କୁଲ, ମାଗଣାରେ ବସ୍, ମାଗଣାରେ ସ୍ୱାସ୍ଥ୍ୟ, ଯୋଉ ମାଗଣାର ଯୋଜନା ଦିଲ୍ଲୀରେ ଖୋଲି ଦିଆଯାଇଛି ଏବଂ ଟାର୍ଗେଟେଡ୍ ଅଛନ୍ତି ବସ୍ତି ଭୋଟର, ଯୋଉ ବସ୍ତି ଭୋଟର ଏବଂ ମାଗଣା ଯୋଜନାକୁ ଭୋଟ ବ୍ୟାଙ୍କରେ ପରିଣତ କରିବାରେ ଅରବିନ୍ଦ କେଜରିୱାଲ ଏହି ଷ୍ଟ୍ରାଟେଜିରେ ସଫଳ ହୋଇଛନ୍ତି, ଏଇଟା ନିଶ୍ଚିତ ରୂପେ ମାନିବାକୁ ପଡିବ। ବିଜେପିର ଯଦି ଡ୍ରବ୍ୟାକ୍ କଥା ଚିନ୍ତା କରିବା, ବିଜେପି କାହିଁକି ଏ ନିର୍ବାଚନକୁ ପାରି ହେଇପାରିଲା ନାହିଁ, ବିଜେପି କାହିଁକି ଜିତି ପାରିଲା ନାହିଁ। ଯଦି ଦେଖିବା କେନ୍ଦ୍ରରେ ବିଜେପି ସରକାର ରହିଛି, ଯଦି ଏବେ କେନ୍ଦ୍ର କଥା ପଡିବ କି ସେଠି ଦିଲ୍ଲୀରେ ଲୋକସଭା ପାଇଁ ନିର୍ବାଚନ ହବ, ନିଶ୍ଚିତ ରୂପେ ବିଜେପି ଭଲ ଭୋଟ ପାଇବ। ଗଲା ଲୋକସଭା ନିର୍ବାଚନ ମଧ୍ୟ ଦିଲ୍ଲୀରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଯେହେତୁ ରାଜ୍ୟ କଥା ପଳେଇ ଆସୁଛି, ବିଧାନସଭା କଥା ପଳେଇ ଆସୁଛି, ଦିଲ୍ଲୀ ଭୋଟର କୋଉଠି ନା କୋଉଠି ମାଗଣା ଯୋଜନାକୁ ସେମାନେ ଆଦରି ନେଇଛନ୍ତି, ଆପଣେଇ ନେଇଛନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କ କ୍ରେଜଟାକୁ ସେମାନେ ପୁଣି ଆଗକୁ ଦେଇଛନ୍ତି, ଏ କଥାଟା ପ୍ରମାଣିତ ହେଇଯାଇଛି। ଗୋଟେ ପଟେ ବିଜେପିର କେନ୍ଦ୍ରୀୟ ସରକାର ଯେଉଁ ଅଛି, କେନ୍ଦ୍ରୀୟ ସରକାର 370 ଧାରା ଉଚ୍ଛେଦ ଠାରୁ ଆରମ୍ଭ କରି ରାମ ମନ୍ଦିର ମାମଲା, CAA, NRC ଏଇଭଳି ଯେଉଁ ମାମଲା ରହିଛି ଶାହିନ ବାଗକୁ ନେଇ ଆଜିକା ଦିନରେ ମଧ୍ୟ ଦେଶ ଉଠୁଛି ପଡୁଛି। ସେହିଭଳି ତମାମ ଘଟଣାରେ ଯେଉଁ ଜାତୀୟତା ଭୋଟ, ଜାତୀୟତାବାଦ ଠାରୁ ଆରମ୍ଭ କରି ବିଭିନ୍ନ କଥାରେ ବିଜେପି କି ଅନ୍ୟ ଦଳମାନେ ଯେଉଁ ଟାର୍ଗେଟ୍ କରିଛନ୍ତି, ସେଇ ଟାର୍ଗେଟ୍ର ଶିକାର ହୋଇଛି। କେନ୍ଦ୍ରୀୟ ଯେଉଁ ଆଇନ ପାସ୍ କରାଯାଇଛି, କେନ୍ଦ୍ରୀୟ ଯେଉଁ ଆଇନର ଝଟକାଟା ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ହରିବାର ଏକମାତ୍ର କାରଣ ବୋଲି ବିଶାରଦମାନେ ଆଲୋଚନା କରୁଛନ୍ତି। ଯଦି CAA, NRC ଭଳି ବିଲ୍ ଏଇ ନିର୍ବାଚନ ସମୟରେ, ନିର୍ବାଚନ ପାଖାପାଖି ଆସିନଥାନ୍ତା, ହୁଏତ ଭାରତୀୟ ଜନତା ପାର୍ଟିକୁ ଆଉ କିଛି ଅଧିକ ଭୋଟ ମିଳିପାରିଥାନ୍ତା। ଯେହେତୁ ଏଇଭଳି ବିଲ୍ ଆସିବା ଦ୍ୱାରା ଭାରତୀୟ ଜନତା ପାର୍ଟିକୁ କେଉଁଠି ନା କେଉଁଠି ଅନ୍ୟ ଦଳମାନେ ଭିକ୍ଟିମାଇଜ୍ କରିଛନ୍ତି, ଅପରାଧ ବୋଲି ବିବେଚନା କରୁଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ନିର୍ବାଚନରେ ତମାମ ନେତାମାନଙ୍କୁ ନିୟୋଜିତ କରିଥିଲା, ତମାମ ପରିଶ୍ରମ କରିଥିଲା, ତମାମ ହୋମୱାର୍କ କରିଥିଲା, ଲୋକଙ୍କ ପାଖକୁ ଯାଇଥିଲା, ଫିର୍ ବି ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଖାଲି ପ୍ରତ୍ୟାଖ୍ୟାନ କରିଛନ୍ତି ନୁହଁ, ଗଲା ଥରକ ଠାରୁ ଅଧିକ ନିଶ୍ଚିତ ରୂପେ ଦେଇଛନ୍ତି। ଗଲା ଥରକ ଯେଉଁ ପରସେଣ୍ଟେଜ୍ ଥିଲା ଭୋଟ, ଏଥର କିଛି ବୃଦ୍ଧି ହେଇଛି। ଗଲା ଥରକ 3 ଆସନ ଥିଲା, ଏଥର 8 ଆସନ ଅଛି। ଗଲା ଥରକ ବିରୋଧୀ ଦଳର ଭୂମିକା ନିଭେଇବା ପାଇଁ ଆଇନ ସମ୍ମତ ନଥିଲା, ଏଥରକ ବିରୋଧୀ ଦଳ ଭୂମିକା ନିଭେଇବା ପାଇଁ ଆଇନ ସମ୍ମତ ନିଶ୍ଚିତ ଭଳିଆ ଲାଗୁଛି। ତ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ବସିପାରିବ, କିନ୍ତୁ କଂଗ୍ରେସକୁ ପୁଣି ପରାଜୟର ସ୍ୱାଦ ଚାଖିବାକୁ ପଡିଛି। କଂଗ୍ରେସ କୋଉଠି ନା କୋଉଠି ନିଜକୁ ସମୀକ୍ଷା କରିବାର ସମୟ ଆସିଛି। ଯଦି ବା ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ଅଧ୍ୟକ୍ଷ ମନୋଜ ତିୱାରୀ ହାର ହଉ କି ଜିତ ହଉ, ସେ ତାଙ୍କର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି ଏବଂ ନିଜକୁ ଦାୟୀ କରିଛନ୍ତି। ହାରିଲେ ସେ ନିଜେ ଦାୟୀ, ଜିତିଲେ ମଧ୍ୟ ସେ ନିଜେ ଦାୟୀ। ସେହିଭଳି ଭାବରେ JP ନଡ୍ଡାଙ୍କ କଥା କହିବା, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ପୁରା ଦେଶ ତମାମ ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି, ପ୍ରମୁଖ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ ସ୍ୱାଗତ କରିଛନ୍ତି। ଯଦି ଆମେ କହିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ବହୁ ହେଭିୱେଟ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ପୁଣି ତାଙ୍କର ଏଇ ଦ୍ୱିତୀୟ ଟର୍ମ ପାଇଁ ଆପ୍ର ନିଜସ୍ୱ ଶାସନର, ଯଦି ନହେଲେ କେଜରିୱାଲଙ୍କର ଏଇଟା ତୃତୀୟ ଟର୍ମ, କଂଗ୍ରେସ ସହ ମିଶି 2 ସରକାର, ତାପରେ ନିରବଚ୍ଛିନ୍ନ ଭାବରେ ଏକକ ସଂଖ୍ୟାଗରିଷ୍ଠ ହାସଲ କରି ଦ୍ୱିତୀୟ ଟର୍ମ କେଜରିୱାଲଙ୍କର। ମନୀଷ ସିସୋଦିଆଙ୍କ କଥା ଯଦି କହିବା, ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଥିଲେ, ପୁରା ଭାରତୀୟ ଜନତା ପାର୍ଟିକୁ ପୁରା କଡ଼ା ଟକ୍କର ଦେଇ ଅରବିନ୍ଦ କେଜରିୱାଲ ଜିତାପଟ କରିଛନ୍ତି। ଆପରେ ଯେଉଁମାନେ ପ୍ରମୁଖ ନେତା ଥିଲେ ସମସ୍ତେ ଜିତାପଟ କରିଛନ୍ତି। 62 ଆସନରେ ଆପ୍ ଜିତାପଟ କରି ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଛି ଏବଂ ପୁଣି ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଯଦି ଆମେ ପ୍ରଚାର ଷ୍ଟାଇଲ ଦେଖିବା, ପୁରା ସାଧା ସିଧା, କେବଳ ଗୋଟିଏ ଭାଷଣ ଥିଲା ତାଙ୍କର, ଯେ ମୁଁ ଯଦି 5 ଭିତରେ କିଛି କରିଛି ତେବେ ମୋତେ ଭୋଟ ଦିଅନ୍ତୁ, ଯଦି ମୁଁ କିଛି କରିନାହିଁ ତେବେ ମୋତେ ଭୋଟ ଦିଅନ୍ତୁ ନାହିଁ। ଏଇ କଥାର ମର୍ମ ଥିଲା ଅଲଗା। ମାଗଣାରେ 200 ବିଜୁଳି ଠାରୁ ଆରମ୍ଭ କରି ଘର, ପାଣି, ସ୍ୱାସ୍ଥ୍ୟ, ସ୍କୁଲ, ଏଇ ଯେଉଁ ମଡେଲ ତିଆରି କରିଛନ୍ତି, ଯେଉଁ ମଡେଲଟାକୁ ଦିଲ୍ଲୀରେ ଗ୍ରହଣୀୟ ହୋଇପାରିଛି। ବିଜେପି ଯେତେ ଭରସା ଦିଆ କରିଥିଲେ ମଧ୍ୟ, ବିଜେପିର ଭରସା ଅପେକ୍ଷା ଆମ ଆଦମୀ ପାର୍ଟିର
ଯେଉଁ ମାଗଣା ଯୋଜନା କରିଛି, ମାଗଣା ଯୋଜନାଟା କେଉଁଠି ନା କେଉଁଠି ଦିଲ୍ଲୀବାସୀ ଗ୍ରହଣ କରିନେଇଛନ୍ତି, ଯେଉଁଥିପାଇଁ କି ଅରବିନ୍ଦ କେଜରିୱାଲ ପୁଣି ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଆସନରେ ବସିବା ପାଇଁ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ 2015ରେ ନିର୍ବାଚନରେ ଖାତା ଖୋଲିବାରେ ସକ୍ଷମ ହୋଇନଥିଲା, 2020ରେ ମଧ୍ୟ ଦିଲ୍ଲୀ ଭଳି ଆସନରୁ ଯେଉଁଠି କ୍ରମାଗତ ଭାବରେ ତିନି ଥର କଂଗ୍ରେସ ଏକାଧିକ୍ରମେ ତିନି ଥର ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ହୋଇ ଦିଲ୍ଲୀ ଭଳି ୟୁନିୟନ୍ ଟେରିଟୋରିରେ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ, ସେ ଜାଗାରେ ଆଜି କଂଗ୍ରେସ ତାର ନିଜର ସ୍ଥିତି ଖୋଜୁଛି। କେଉଁଠି ତା ନିଜ ସ୍ଥିତି ହେଉଛି, ଯେଉଁଠି ତାଙ୍କର ଭୋଟର ପରସେଣ୍ଟେଜ୍ ହାର 4%କୁ ପଳେଇଯାଇଛି, ସେଠାରେ ନିଜର ସ୍ଥିତି ଜାହିର କରିବା ପାଇଁ ତଥାକଥିତ କଂଗ୍ରେସର ମୁଖିଆ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ ନିଜକୁ ତର୍ଜମା କରିବା ଉଚିତ। କେଉଁଠି ନା କେଉଁଠି ସେମାନେ ତର୍ଜମା କରିବା ଅପେକ୍ଷା ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁ ବିଜେପି ହାରିଯାଇଛି, ବିଜେପି ହାରିଯିବାକୁ ନେଇ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଏଇଥିପାଇଁ ଯେ ସେଠି ଆମ ଆଦମୀ ପାର୍ଟି ପଛେ ଜିତୁ, କିନ୍ତୁ ବିଜେପି ହାରିବା ଦରକାର। ବିଜେପି କି ରୋକ ଲଗେଇବା ପାଇଁ କଂଗ୍ରେସର ଏ ଯେଉଁ ନାଟକବାଜି, ତାକୁ ସାଧାରଣ ଲୋକେ ନିଶ୍ଚିତ ରୂପେ ଅନୁମାନ କରିସାରିଲେଣି, ଦେଖିସାରିଲେଣି, ଭାବିସାରିଲେଣି, ଯେଉଁଥିପାଇଁ କି କଂଗ୍ରେସକୁ ଆଜି ତାର ପରାଜୟ ଦେଖିବାକୁ ପଡ଼ିଛି। ଯଦି କଂଗ୍ରେସର ଏଇ ମାନସ ମନ୍ଥନରେ ନିଜର ନିଷ୍କର୍ଷ ବାହାର କରିବାରେ, ଆତ୍ମସମୀକ୍ଷା କରିବାରେ ଯଦି କଂଗ୍ରେସ ବିଫଳ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ କେଉଁଠି ନା କେଉଁଠି ପଛରେ ପଡ଼ିଯିବ। ଯେଉଁଭଳି ଭାବରେ ବିଜେପି ତମାମ ହୋମୱାର୍କ କରି, ତମାମ ନେତାକୁ ନିୟୋଜିତ କରି, ବିଜେପି ତାର କେନ୍ଦ୍ରୀୟ ଯୋଜନା, ଯେଉଁ କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ, ତାକୁ ଛାଡ଼ିଦେଲେ କେଉଁଠି ନା କେଉଁଠି ବିଜେପିର ଲାକୁନା ରହିଲା, ତାପରେ ମଧ୍ୟ ତର୍ଜମା କରିବ ବୋଲି ବିଜେପି ଏବେଠାରୁ ଇସାରା ଦେଇସାରିଲାଣି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ କର୍ମକର୍ତ୍ତାମାନେ ମଧ୍ୟ ନିଜେ ଦଳର ନୀତିକୁ ନେଇ ସମୀକ୍ଷା କରିବେ ବୋଲି ଏବେଠୁ କହିସାରିଲେଣି। ତେବେ ଦେଖିବାର କଥା ଆଗାମୀ ଦିନରେ ଅରବିନ୍ଦ କେଜରିୱାଲ ମାଗଣା ଯୋଜନାକୁ ଆଉ କେତେ ବାଟ ନେଉଛନ୍ତି, ଆଉ ଏ ମାଗଣା ଯୋଜନା ଦିଲ୍ଲୀରେ ଫଳପ୍ରଦ ହେବା ପରେ ଆଗାମୀ ଦିନରେ କୋଉ ରାଜ୍ୟ ଏଇଭଳି ମାଗଣା ଯୋଜନାକୁ ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।